ନର୍ସା ବେହେରା ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହରୁଦିନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ଉଲଗୁଲାନେ ଇଥୁ ନିରୋଲା ଆର୍ ଫାଟିଙ୍ଗ ନ୍ୟୁଜ୍ ପାଇବି ଏଚ୍ ବରଗଡ଼ ଜିଲ୍ଲା ବିଜେପୁର ନ ମୂଲ ହେଲା ନ ମା ସମଲେଇଙ୍କର ଦେଉଲ ବିହା ମହୋତ୍ସବ ଗାଁର ବଛା ବଛା ଆର୍ ନାମୀ ଦାମୀ ଅନରା ପିଲାଟ ଆର୍ ମେହେଜି ଟୁକେଲମାନଙ୍କୁ ନେଇକରି ଗୋଟେ ବଡ଼ ଭାରି କଲସ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରି ପୂଜା ମଣ୍ଡପନ ଥୋଇଛନ୍। ଇ ବାବଦେ ସୁରୁ ପାଣିଗ୍ରାହୀ ଓରଫ ଜନାର୍ଦ୍ଦନ ପାଣିଗ୍ରାହୀ କାଣା କହୁଛନ୍ ତାକର୍ ଟୁଣୁ ସିଧା ସିଧା ଶୁନ୍ମା ଆର୍ ଜାନ୍ମା ଆସୁନ୍। ଆମର୍ ବିଜେପୁର ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜିଠାରୁ ଆମର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା। ଆରୁ ଆମର ଏଇ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ, ଆଉ ସଂକୀର୍ତ୍ତନୀୟ ମଣ୍ଡଳୀ କାର୍ଯ୍ୟକ୍ରମ, ବାଡ଼ି ଖେଲ, ଆମର ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ, କବି ସମ୍ମିଳନୀ, ଆଉ ବିଶେଷ ଆକର୍ଷଣ ଆମର ହେଉଛେ ଯେ କଂସ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଆଉ ବିରାଟ ମୀନା ବଜାର ବି ଆମର ଏଠାନେ ପଡ଼ିଛେ। ଆର୍ ଏଇସବୁ କାର୍ଯ୍ୟକ୍ରମ ଆମର ଅଞ୍ଚଳର ଦୀର୍ଘ ବରଷର ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ଏ କାର୍ଯ୍ୟକ୍ରମକେ ଆମେ ଅଞ୍ଚଳବାସୀ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ। ଆର୍ ସମସ୍ତେ ଆସିକରି ଏଇ କାର୍ଯ୍ୟକ୍ରମରେ ଯୋଗ ଦଉନ୍, ଆର୍ ମାଙ୍କର କୃପା ଲାଭ କରୁନ୍, ଆମର ଏତିକି ନିବେଦନ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।